ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମକର ଚାଉଳର ରେସିପି। ଚାଲନ୍ତୁ ଷ୍ଟାର୍ଟ କରିବା। ମକର ଚାଉଳ ପ୍ରସ୍ତୁତି ପାଇଁ ମୁଁ ନୂଆ ଅରୁଆ ଚାଉଳ ନେଇଛି, ଯାହାକୁ କି ମୁଁ 3ରୁ 4 ଘଣ୍ଟା ବତୁରେଇ ଦେଇଥିଲି, ତାପରେ ଛାଣିକି ନେଇଯାଇଛି। ଆଉ ନେଇଛି ମୁଁ କଞ୍ଚା କ୍ଷୀର, ଚିନି ଆଉ ସବୁ ଫ୍ରୁଟ୍ସ ନେଇଛି। ଫ୍ରୁଟ୍ସରେ ମୁଁ ନଡ଼ିଆ, ଏପଲ୍, ଡାଳିମ୍ବ, ଆଖୁ ଆଉ କଦଳୀ ନେଇଛି। ଆଉ ସବୁ ଡ୍ରାଏ ନଟ୍ସ ନେଇଛି, କାଜୁ, ଆଲମଣ୍ଡ, କିସମିସ୍ ଆଉ ଗୋଲମରିଚ, ଅଳେଇଚକୁ ମୁଁ ଭଲ ଭାବରେ ଗୁଣ୍ଡ କରିକି ନେଇଛି। ଆଉ ମୁଁ ନେଇଛି ଗୋଟେ ମୁଆଁ। ପ୍ରଥମେ ମୁଁ ସେଇ ବତୁରା ଚାଉଳକୁ ଭଲ ଭାବରେ ବାଟି ନେଲି। ମନେ ରଖିଥିବେ, ମକର ଚାଉଳ ପ୍ରସ୍ତୁତି କଲାବେଳେ କେବେ ବି ଚାଉଳକୁ ଚିକଣ କରି ବାଟିବେନି, ଟିକେ ଖଦଡ଼ା ଥିବ, କାଢ଼ି ନେବେ। ବାଟି ହେଇସାରିବା ପରେ ସେଥିରେ ମୁଁ କ୍ଷୀର, ଚିନି ଆଉ ସବୁ ଫ୍ରୁଟ୍ସ, ନଟ୍ସକୁ ପକାଇ ନେଲି। ମନେ ରଖିଥିବେ, ଆପଣମାନେ ସିଝା କ୍ଷୀର ବି ନେଇପାରିବେ, ମାତ୍ର କଞ୍ଚା କ୍ଷୀରରେ ମକର ଚାଉଳର ଟେଷ୍ଟଟା ଆହୁରି ଅଧିକ ଭଲ ଲାଗେ। ମକର ସଂକ୍ରାନ୍ତି ଦିନ ଘରେ ଘରେ ପ୍ରସ୍ତୁତ ହୁଏ ମକର ଚାଉଳ। ପ୍ରସ୍ତୁତ ହୋଇସାରିବା ପରେ ଏହା ସବୁ ଠାକୁରଙ୍କୁ ଭୋଗ ଲଗାଯାଏ। ମକର ଚାଉଳ କେବଳ ଏକ ଖାଦ୍ୟ ନୁହେଁ, ଏହା ହେଉଛି ଆମ ଓଡ଼ିଆମାନଙ୍କ ଏକ ସଂସ୍କୃତି ଓ ପରମ୍ପରାର ପ୍ରତୀକ। ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମକର ଚାଉଳ ରେଡ଼ି ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଧନ୍ୟବାଦ।